ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel lovely କୁନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡ, କ'ଣ କରୁଛନ୍ତି ସମସ୍ତେ? ଖୁସିରେ ଅଛନ୍ତି ନା, ଭଲରେ ଅଛନ୍ତି ନା? ମୁଁ କିନ୍ତୁ ବିଲକୁଲ ଆଜି ଖୁସିରେ ନାହିଁ ଆଉ ଭଲରେ ବି ନାହିଁ, କାହିଁକିନା ମୋ ପୁଅର ବହୁତ ଦେହ ଖରାପ ଅଛି। ଆଉ ସେଥିପାଇଁ ମୁଁ ଗାଧେଇକିନା ଆଜି ମୁଣ୍ଡ ବି କୁଣ୍ଡେଇନି, ମାନେ ମୁହଁରେ ବି କିଛି ଲଗେଇନି। ଫାଷ୍ଟ ମାନେ ଜଲ୍ଦି ରୋଷେଇ ସାରୁଛି, କାହିଁକିନା ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ପୁଅ ଆମର ଖାଇବ। ତାର ବି ଦେହଟା ପୁରା ଭଲ ନାହିଁ। ଆପଣମାନଙ୍କୁ ମୁଁ ଦେଖେଇବି ଆଉ କହିବି କ'ଣ ହେଇଛି ତାର। ବର୍ତ୍ତମାନ ମୁଁ ରୋଷେଇ କରୁଛି, ଦେଖିପାରୁଥିବେ, ଫୁଲକୋବି ଆଳୁ। ତ ୟାକୁ ଅଲରେଡ଼ି ବସେଇ ଦେଇଛି, କଷା ମସଲା କଷେଇକି ଆଳୁ କୋବି କଷେଇ ଦେଉଛି। କିଛି ସମୟ କଷିଗଲା ପରେ ତାର ପାଣି ଦେଇଦେବି, ତାର ତରକାରୀ ଆମର ହେଇଯିବ। ବାକି ଭାତ ହେଇଗଲାଣି, ବିନ୍ ବିନ୍ ଆଳୁ ଭଜା ବି କରିଦେଇଛି, କୋଶଳା ଶାଗ ଭାଜିକିରି ବି ରଖିଦେଇଛି। ଆଉ ବର୍ତ୍ତମାନ ଖାଲି କୋବି ଆଳୁଟା ତ ତରକାରୀ କରାହେବ। ଆଜି ମଙ୍ଗଳବାର, ଆମର ତ ମାନେ ଆମିଷ କିଛି ଖାଆନ୍ତିନି, ମଙ୍ଗଳବାର ଖାଉନୁ। ତ ମୁଁ ଖାଇବି, ପୁଅ ବି ଖାଇବ, କିନ୍ତୁ ଇଏ ଆମର ଖାଆନ୍ତିନି ବୋଲିକା ଆମେ କିଛି ବନଉନା। ଆଉ ଏହା ହେଉଛି କଥା। ଆଉ ତ ଏଇଠି କୋବି ଆଳୁଟା କରୁଛି। ଏଇଟା ହେଇସାରିଲା ପରେ ପୁଅକୁ ଖାଇବାକୁ ଦେବି ଜଲ୍ଦି। ସେଥିପାଇଁକା ମୁଁ ମୁଣ୍ଡ ବି କୁଣ୍ଡେଇ ନାହିଁ ଜଲ୍ଦିରେ। ମାନେ ତାକୁ, ତା ଦେହଟା ଏତେ ଖରାପ ଅଛି। ତାକୁ ବର୍ତ୍ତମାନ ମୁଁ ବ୍ରସ୍ ଫ୍ରସ୍, ବର୍ତ୍ତମାନ ଆସି ହେଇଗଲାଣି 9ଟା ଟାଇମ୍, ସେ ଶୋଇଥିଲା, ତାକୁ ଉଠେଇକି ମୁଁ ଆଣିକି ବ୍ରସ୍ ଫ୍ରସ୍ କରିକିରି କ୍ଷୀର ବିସ୍କୁଟ୍ ଟିକେ ଦେଇଥିଲି, ସେ ଖାଇକିନା ବସିଛି। ଆଉ ଆପଣମାନଙ୍କୁ ଦେଖେଇବି ମୁଁ, ଆଉ ଦେଖିବେ ଆପଣମାନେ। ଆଉ ତ ପ୍ରଥମେ ମୁଁ କୋବିଟା କଷାଟା ବସେଇଛି, ତ ଏଇଟା ଫାଷ୍ଟ କରିଦେବି। ତ ଯିବା ପୁଅକୁ ଦେଖିବେ ଆପଣମାନେ, ପୁଅର କେମିତି ହେଇଛି। ମାନେ ମୋତେ କିଛି ବି ଭଲ ଲାଗୁନି। ମୁଁ ତାକୁ ଏଇଠି ହିଁ ବସେଇଛି, ଦେଖିପାରୁଥିବେ ପୁଅର କେମିତି ହେଇଛି। ମାନେ ମୁଣ୍ଡଟା ପୁରା ମାନେ ଫାଟିକିରି ପୁରା ମାନେ ଅବସ୍ଥା ନାହିଁ, ମୁଣ୍ଡ ପୁରା ମାନେ ଅବସ୍ଥା ନାହିଁ। ଷ୍ଟିଚ୍ ପଡ଼ିଛି ତାର, ପୁରା ସିଲେଇ ହେଇଛି। ଆଉ ବହୁତ କଷ୍ଟ ମୋ ଛୁଆଟା ପାଉଛି, ଦେଖିପାରୁଥିବେ। ସେଥିପାଇଁ ମୋ ମନଟା ବହୁତ ଦୁଃଖ ଆଉ ଭଲ ବି ଲାଗୁନି। ଆଉ ସେଥିପାଇଁ ମୁଁ ସକାଳୁ ଉଠିକି ଆଜି ଜଲ୍ଦି ବି ରୋଷେଇ ସାରି ଦେଇଛି। 9ଟା ମାନେ ହେଇଛି, ମାନେ ମୋ ରୋଷେଇ ସରିଲାଣି, ଖାଲି କୋବିଟା ବସିଛି। କୋବିଟା ହେଇଗଲେ ହେଇଯିବ। ଭଲ ଲାଗୁନି କିଛି। ପିଲା କେତେ କାଲି ମେଡ଼ିକାଲରେ ଏତେ ଜୋରସେ କାନ୍ଦୁଥିଲା ସେ, ମାନେ ଷ୍ଟିଚ୍ ପଡ଼ିଲା ବେଳେ। ଅବଶ୍ୟ ବଧିରା ଇଞ୍ଜେକ୍ସନ୍ ଦେଇଥିଲେ, କିନ୍ତୁ ହେଲେ ବି ଛୁଆଟା ମୋର ପୁରା ମାନେ ଦେଖିପାରୁଥିବେ, ତା ମୁହଁକୁ ଦେଖିଲେ ମୋତେ ଭାରି ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। କାଲି ବି ମୁଁ ରାତି ସାରା ବି ଭଲସେ ଶୋଇନି। ଆପଣମାନେ ମୋ ଆଖିକୁ ଦେଖିକି ଜାଣିପାରୁଥିବେ, ମୁଁ ଟୋଟାଲି କାଲି ଶୋଇନି। କାହିଁକିନା ମୋ ପୁଅକୁ ମୁଁ ମାନେ ଏମିତି ମାରେନି ବି, ମାନେ ମୁଁ ମାରେନି, କାହିଁକିନା ମୋ ପୁଅକୁ କଷ୍ଟ ହେବ, କାଟିବ ବୋଲି। ସେ ଯେତେବେଳେ ଦୁଷ୍ଟ ହୁଏ, ମୁଁ ଏମିତି ମିଛୁ ମିଛୁ ତାକୁ ମାରେ, କିନ୍ତୁ ମୁଁ ସତରେ ତାକୁ କେବେ ମାରେନି ମୋ ପୁଅକୁ, ପୁଅ କାଟିବ ବୋଲିକା। କିନ୍ତୁ ମୋ ପୁଅ ଏତେ କଷ୍ଟ କାଲି ପାଇଛି, ମୁଣ୍ଡ ଖରାପ, ମାନେ ଯେ କି ବାଧିବ ଯେମିତି ସେଇ ଟାଇପ୍ର। କାଲି ମାନେ ଏତେ ସେ ମାନେ କାନ୍ଦିଛି, ଏତେ ମାନେ ସେ କାନ୍ଦିଛି କି ବିଶ୍ୱାସ କରିହେବନି, ଏତେ କଷ୍ଟ। ମାନେ ମୁଁ ତାକୁ ମାନେ ପିଲାଦିନ ଆଜି ଯାକେ ମାରେନି। ଯେତେବେଳେ ବି ସେ ଦୁଷ୍ଟ ହୁଏ, ମୁଁ ମିଛୁରେ ଏମିତି ଧୀରେ ଧୀରେ ମାରିଦିଏ, ଆଖି ଦେଖେଇକି ଡରାଏ, କିନ୍ତୁ ମାରେନି ମୁଁ ଏତେ ଜୋରେ ମୋ ପୁଅକୁ କାଟିବ ବୋଲି। ମୋ ପୁଅର ଏମିତି ହେଇଛି, ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି, ଭଲ ବି ଲାଗୁନି। ମୁଁ ରାତି ସାରା ବି ଶୋଇନି ଠିକ୍ରେ। କଷ୍ଟ ହେଉଛି, କାଟୁଛି। ଭାତ ଖା, ତରକାରୀ ହେଇଯିବ, ଭାତ ଖାଇକି ମେଡ଼ିସିନ ଖାଇଦେବୁ, ଶୋଇବୁ, ହେଲା?